नमस्कार मु प्रेरणा आज अध्याय को आपण मानक स्वागत। स्वास्थ्य मनिषर सबुठ बड़ संपद। स्वास्थ्य को नहीं अधिका जत्नवान हवा निहाती आवश्यक। आज अध्याय आम कथा हाँ एक निर्दिष्ट रोग विषय। नवेम्बर 14 प्रति भारतीय एक अविस्मरणीय दिवस। प्रति छुआ को हृदय सहित भल पाता प्रति भारतीय हृदय स्पंदन स्वाधीन भारतर प्रथम प्रधानमंत्री पंडित जवाहरलाल नेहरू को पवित्र जन्मतिथि। समस्त हर्ष उल्लास दिवस सहित सारा विश्व एक जागतिक स्वास्थ्य समस्या पलटि डायबिटीज बा मधुमेह संपर्क में सचेतनता सृष्टि करने एक विशेष दिवस वर्ल्ड डायबिटीज डे बा विश्व मधुमेह दिवस। प्रत्येक वर्ष जनसचेतनता सृष्टि यह दिवस एक विशेष थीम थाए एवं तार परिसर व्यापक थाए। वर्ल्ड डायबिटीज डे विश्व मधुमेह दिवस एटा सब वर्ष नवेम्बर 14 तारीख पालन कराए। कहीं पालन कराए ना नवेम्बर 14 है सर फ्रेडरिक बेंटिंग बर्थडे जन्मदिन। सर फ्रेडरिक बेंटिंग होती इन्सुलिन इनभेनसन कर इन्सुलिन आविष्कार करते 1921-22 मसीह 100 वर्ष आगे। तो जन्मदिन को आम सम्मान देवाई वर्ल्ड डायबिटीज डे पालन कर विश्व मधुमेह दिवस पालन कराए। यार कारण यार आभिमुख्य कहीं पालन कराए बहुत इम्पोर्टेंट जिनस बुझापी टू इम्प्रूव और टू इनक्रीज द पब्लिक अवेयरनेस अबाउट डायबिटीज। डायबिटीज विषय में आम जनसचेतना बढ़ेवाई डायबिटीज जो डिजीज अच्छी एटा है रक्त शर्करा बढ़ी जाए सिंपल लांगुएज एमती कह जाए बट यह विषय बहुत रिसर्च हो लास्ट 100 वर्ष से। आउ डायबिटीज बा मधुमेह खाली रक्त शर्करा बढ़ी जाए यहाँ नुह डायबिटीज बा मधुमेह बहुत अर्गान मन को डैमेज करे। ये सब जो कॉम्प्लिकेशंस अच्छी हार्ट अटैक एबे नंबर 1 किलर पूरा ओडिशा रे इंडिया रे ग्लोब रे नंबर 1 किलर है हार्ट अटैक। हार्ट अटैक रो नंबर 1 कॉज है अनकंट्रोल्ड डायबिटीज बा अनियंत्रित मधुमेह। तो हार्ट अटैक रो हमको जदि बंचिवार अछि नंबर 1 किलर रो बंचिवार अछि ताहाले हमें डायबिटीज को कंट्रोल रखिबा दरकार। आ डायबिटीज रो ट्रीटमेंट कौन समस्ते भावंती हम ओडिशा रे बा इंडिया रे जे डायबिटीज रो ट्रीटमेंट मेडिसिन एब्सोल्युटली नो मेडिसिन इज वन पार्ट ऑफ ट्रीटमेंट इट इज नॉट द हार्ट ऑफ ट्रीटमेंट। डायबिटीज ट्रीटमेंट बट टाइप 2 डायबिटीज जो मोस्ट कॉमन 95% सिचुएशन रे टाइप 2 डायबिटीज। टाइप 2 डायबिटीज इज ए लाइफ स्टाइल डिजर्डर। द लाइफ स्टाइल मैनेजमेंट एंड डायबिटीज एजुकेशन डायबिटीज विषय आपको जानवा दरकार ऑथेंटिक इनफर्मेशन जानवा दरकार। डायबिटीज रे जदि आपनकर लाइफ स्टाइल मैनेजमेंट ठीक रखिबे ताहले डायबिटीज को कंट्रोल रखा जाई परिबो। लाइफ स्टाइल मैनेजमेंट माने डाएट एक्सरसाइज स्ट्रेस मैनेजमेंट स्लीप हाइजीन ए सब लाइफ स्टाइल मैनेजमेंट फैक्टर। याकु ठीक रखिले आम डायबिटीज को कंट्रोल रखिपर और डायबिटीज को कंट्रोल रखिले डायबिटीज कॉम्प्लिकेशंस रु आम बंचिपर। तो यही सब जिनस लोक मानक जाणी दरकार। वर्ल्ड डायबिटीज डे आम ए पालन करूँ टू रेज द पब्लिक अवेयरनेस। यही वर्षर जो थीम अच्छी नो योर रिस्क नो योर रेस्पन्स यहाँ है यही वर्षर कैंपेन एक्सेस टू डायबिटीज केयर 2021-2023 पर्यंत जो आम थीम अच्छी वर्ल्ड डायबिटीज डे रे एटा इंटरनेशनल डायबिटीज फेडरेशन या को टोटल कैंपेन को मैनेज करे। आउ एथिरे नो योर रिस्क नो योर रेस्पन्स यही वर्षर जो अच्छी आम रिसर्च जना पड़ी पूरा ओडिशा रे इंडिया रे पूरा पृथ्वी रे जे 54% लोक मानक जना ना कि डायबिटीज अच्छी कि नहीं। तो से मैंने आपको जाकि सीधा कॉम्प्लिकेशंस रे माने हार्ट अटैक है ब्रेन स्ट्रोक है किडनी फेल्योर है बा लेग एम्पुटेशन न्यूरोपैथी रेटिनोपैथी यही सब कॉम्प्लिकेशंस है रक्त शर्करा चेक कराए ब्लड सुगर चेक कराए जनापड़े कि डायबिटीज अच्छी से आरंभ से आरंभ हो 5 वर्ष 10 वर्ष आगर से कॉम्प्लिकेशंस पड़ सारे तापर जनापड़ी डायबिटीज अच्छी। तो यही जिनस को आमको प्रिभेन्ट करार अच्छे डायबिटीज कॉम्प्लिकेशंस को प्रिभेन्ट करार अच्छे। तो नो योर रिस्क नो योर रेस्पन्स। शरीर में इन्सुलिन क्षरण ना इन्सुलिन असंतुलन जो मधुमेह देखा जाए जड़े अधिक वर्ष धरी मधुमेह आक्रांत हेले आखि ब्रुकक हृत्पिंड मस्तिष्क इत्यादि प्रमुख अंग प्रभावित होता है। टाइप 1 डायबिटीज छुआ मानक हुए आम क्लिनिक आसती 4 वर्ष 5 वर्ष 7 वर्ष छुआ। टाइप 1 डायबिटीज रे गोटे जिनस मन रखिए टाइप 1 डायबिटीज गोटे ही ट्रीटमेंट इन्सुलिन। इन्सुलिन इज लाइफ फॉर टाइप 1 डायबिटीज जोटा कि कम परसेंट मैं लेस देन 5% हम मेजोरीटी जो 95% सिचुएसन हुए यहाँ टाइप 2 डायबिटीज आहरी अलग टाइप्र डायबिटीज भी अच्छे बट टाइप 2 डायबिटीज मोस्ट कमन 95% सिचुएसन यहीटा है लाइफ स्टाइल डिजर्डर। टाइप 2 डायबिटीज इज ए लाइफ स्टाइल डिजर्डर। तो यही आम कहीं तार ट्रिटमेंट करवा टू प्रिभेन्ट द कम्प्लिकेसन्स अफ डायबिटीज
ଆଉ ଯେଉଁ ଡାଇବେଟିସ୍ର ଟ୍ରିଟମେଣ୍ଟ କ'ଣ ନା ମେଡ଼ିସିନ୍ ନୁହଁ, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ଡାଇବେଟିସ୍ ଏଜୁକେସନ୍ ପ୍ଲସ୍ ମେଡ଼ିକେସନ୍ ପ୍ଲସ୍ ମେଡ଼ିକେସନ୍ ଏଡ଼ିଅରେନ୍ସ, ଡକ୍ଟର ପରାମର୍ଶରେ ଆପଣ ମେଡ଼ିସିନ୍ ବିଷୟରେ ଡିସ୍କସ୍ କରିବେ, ବଟ୍ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଏଇଥିରେ କାହିଁକି ଟ୍ରିଟମେଣ୍ଟ ଦରକାର ଆପଣଙ୍କୁ ଜାଣିବା ଦରକାର ଯେ ଡାଇବେଟିସ୍ ହେଇଛି, ମୋର ସୁଗର 200 ଅଛି, 300 ଅଛି, 500 ଅଛି, ୟାର ଟ୍ରିଟମେଣ୍ଟ କାହିଁକି ଦରକାର, ହୁଆଏ ୟୁ ରିକ୍ୱାୟାର୍ ଏ ଟ୍ରିଟମେଣ୍ଟ ଫର୍ ଡାଇବେଟିସ୍, ହୁଆଏ ଜାଣିବା ଦରକାର। ହୁଆଏର ଆନ୍ସର ହେଲା ଟୁ ପ୍ରିଭେଣ୍ଟ ଦ କମ୍ପ୍ଲିକେସନ୍ସ ଅଫ୍ ଡାଇବେଟିସ୍। ଡାଇବେଟିସ୍ ମାନେ ଖାଲି ଫାଷ୍ଟିଙ୍ଗ ବ୍ଲଡ୍ ସୁଗର ଆଉ ପୋଷ୍ଟ ପେଣ୍ଡାଲ ବ୍ଲଡ୍ ସୁଗର ବଢ଼ିଗଲା, ଏଇଟା ନୁହଁ, ଏଇଟା ଆଉଟଡେଟେଡ୍ କନ୍ସେପ୍ଟ। ଡାଇବେଟିସ୍ ମାନେ ହେଲା ଏ ବି ସି, ଏ ତିନିଟା ଜିନିଷ ଏ ରୁ ଜେଡ୍ ପର୍ଯ୍ୟନ୍ତ ଅଛି। ଆମେ ଗୋଟେ ଲିଫ୍ଲେଟ୍ ବି ତିଆରି କରୁଛୁ ପବ୍ଲିକ ଆୱେର୍ନେସ୍ ପାଇଁ, ଏ ରୁ ଜେଡ୍, ଏ ଟୁ ଜେଡ୍ ଅଫ୍ ଡାଇବେଟିସ୍। ସେଇ ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏ ବି ସି। ଏ ମାନେ ଏ ୱାନ୍ ସି ବା ଏଚ୍ ବି ଏ ୱାନ୍ ସି, ଯେଉଁଟାକି ରକ୍ତ ଶର୍କରା ତିନି ମାସର ଆଭରେଜ୍ ବତାଏ, ଲେସ୍ ଦେନ୍ 7, ଲେସ୍ ଦେନ୍ 6.5, ଏଇଟା ଗୋଲ୍। ବି ମାନେ ହେଲା ବ୍ଲଡ୍ ପ୍ରେସର, ଲେସ୍ ଦେନ୍ ଇକ୍ୱାଲ୍ ଟୁ 130/80। ଆଉ ସି ମାନେ ହେଲା କୋଲେଷ୍ଟ୍ରଲ, କୋଲେଷ୍ଟ୍ରଲରେ ଗୋଟେ ଥାଏ ଏଲ୍ ଡି ଏଲ୍ ବା ବ୍ୟାଡ୍ କୋଲେଷ୍ଟ୍ରଲ, ଏଲ୍ ଡି ଏଲ୍ ଲେସ୍ ଦେନ୍ 70 mg/dL, ଆଉ ଟ୍ରାଇଗ୍ଲିସେରାଇଡ୍ ଲେସ୍ ଦେନ୍ 150 mg/dL। ଯଦି ଆପଣଙ୍କ ଏ ବି ସି ତିନିଟା ଗୋଲ୍ରେ ଅଛି, ଏଇ ରେଞ୍ଜରେ ଅଛି, ତାହେଲେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ୍ରେ ଅଛି ଆମେ କହିପାରିବା। ଆଉ ଯଦି ଏ ବି ସି ତିନିଟା ଗୋଲ୍ରେ ଅଛି, ତାହେଲେ ଆପଣଙ୍କର କମ୍ପ୍ଲିକେସନ୍ସ ଡିଲେ ବା କମ୍ପ୍ଲିକେସନ୍ସ ପ୍ରିଭେଣ୍ଟ ହେବାର ବେଶୀ ପ୍ରୋବାବିଲିଟି ଅଛି। ତ ଅଲ୍ଟିମେଟ୍ ମୋର ଭିଜନ୍ ହେଲା ଡାଇବେଟିସ୍ କମ୍ପ୍ଲିକେସନ୍ସ ମୁକ୍ତ ଓଡ଼ିଶା ଓ ଭାରତ, ମଧୁମେହ ଜଟିଳତା ମୁକ୍ତ ଓଡ଼ିଶା ଓ ଭାରତ, ଏଇଟା ମୋର ଭିଜନ୍ ବା ମୋର ସ୍ୱପ୍ନ। ଏଇଟା ଦେହ ଅଛି ତ ରୋଗ ଅଛି, ରୋଗ ଅଛି ତ ଚିକିତ୍ସା ମଧ୍ୟ ଅଛି। ଆଉ ତାହା ଯଦି ମଧୁମେହ ଭଳି ଏକ ସର୍ବାଙ୍ଗଗ୍ରାସୀ ରୋଗ କଥା ହୁଏ, ତେବେ ଚିକିତ୍ସା ସମ୍ବନ୍ଧରେ ଜାଣିବା ପାଇଁ ସମସ୍ତଙ୍କର ଆଶା ଓ ଆକାଂକ୍ଷା ବଢ଼ିଥାଏ। ଏବେ ଗୋଟେ ବହୁତ ଟ୍ରେଣ୍ଡି ଟପିକ୍, ମାନେ ମେଜରିଟି 9 out of 10 ଆମ କ୍ଲିନିକ୍କୁ ଯେତେ ଆସୁଛନ୍ତି, 10 ଜଣଙ୍କରୁ 9 ଜଣ 90% ଲୋକଙ୍କ ଏଇ କ୍ୱେରି, ମାନେ ସୋସିଆଲ ମିଡ଼ିଆରେ ଶୁଣିକି ବା କେଉଁଠୁ ଶୁଣିକି ବା ପଢ଼ିକି ପଚାରୁଛନ୍ତି ଯେ ସାର୍ ଡାଇବେଟିସ୍ ରିଭର୍ସାଲ୍ କ'ଣ, ଡାଇବେଟିସ୍ ମୋର ଡାଇବେଟିସ୍ ରିଭର୍ସ ହେଇପାରିବ କି। ତ ଏଇ ବିଷୟରେ ମୁଁ 2-3 ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଡାଇବେଟିସ୍ ରିଭର୍ସାଲ୍ ପସିବୁଲ୍ କି ନାହିଁ, ତ ଏହାର ଆନ୍ସର୍ ହେଲା ହଁ ପସିବୁଲ୍, ବଟ୍ ଆପଣଙ୍କୁ କେତେଟା ଜିନିଷ ଜାଣିବା ଦରକାର। ଯେମିତି କୁହାଯାଏ କଣ୍ଡିସନ୍ସ ଆପ୍ଲାଏ ଷ୍ଟାର୍ ମାର୍କ, ତ ଏଇଥିରେ କେତେଟା ସ୍ପେସିଫିକ୍ ସିଚୁଏସନ୍ ଅଛି। ଏଇଟା ଟାଇପ୍ 2 ଡାଇବେଟିସ୍ରେ ଖାଲି ପସିବୁଲ୍, ଟାଇପ୍ 2 ଡାଇବେଟିସ୍ରେ ଡାଇବେଟିସ୍ ରିଭର୍ସାଲ୍ ବା ଡାଇବେଟିସ୍ ରିମିସନ୍, ଆକ୍ଚୁଆଲି ଏହାକୁ ଡାଇବେଟିସ୍ ରିମିସନ୍ କୁହାଯାଏ। ରିଭର୍ସାଲ୍ ୱାର୍ଡ ୟୁଜ୍ କରିବା କଥା ନୁହଁ, ଲୁଜ୍ଲି ସମସ୍ତେ ବା ସୋସିଆଲ୍ ମିଡ଼ିଆରେ ସମସ୍ତେ ଡାଇବେଟିସ୍ ରିଭର୍ସାଲ୍ ୟୁଜ୍ କରୁଛନ୍ତି। ଆଉ ଡାଇବେଟିସ୍ ରିମିସନ୍ ଏଇଟା ଟାଇପ୍ 2 ଡାଇବେଟିସ୍ରେ ପସିବୁଲ୍। ଆଚ୍ଛା, ହୁ ଇଜ୍ ଏନ୍ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍, ମାନେ କାହାର ଏଇଟା ହେଇପାରିବ? ଯଦି ଆମେ କହିବା ଯେ ଟାଇପ୍ 2 ଡାଇବେଟିସ୍, ଦୁନିଆର ସବୁ ଟାଇପ୍ 2 ଡାଇବେଟିସ୍ ପର୍ସନ୍ଙ୍କର ଡାଇବେଟିସ୍ ରିଭର୍ସ କରାଯାଇପାରିବ ବା ରିମିସନ୍ କରାଯାଇପାରିବ, ତା'ର ଆନ୍ସର୍ ହେଲା ନା, ସମସ୍ତଙ୍କର କରାଯାଇପାରିବନି। ତା'ର କେତେଟା ଷ୍ଟ୍ରିକ୍ଟ କ୍ରାଇଟେରିଆ ଅଛି, 4 କ୍ରାଇଟେରିଆ ଅଛି। ଯଦି ଆପଣ ଏହି 4 କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଜଣେ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ଫର୍ ଡାଇବେଟିସ୍ ରିମିସନ୍ ବା ଡାଇବେଟିସ୍ ରିଭର୍ସାଲ୍। ନମ୍ବର 1, ଯଦି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଲାଷ୍ଟ 6 ଭିତରେ ଡାଇଗ୍ନୋସିସ୍ ହେଇଛି, ମ୍ୟାକ୍ସିମମ୍ 10 ଭିତରେ, ଆଜିଠୁ 6 ଆଗରୁ ବା 10 ଆଗରୁ ଡାଇଗ୍ନୋସିସ୍ ହେଇଛି ଟାଇପ୍ 2 ଡାଇବେଟିସ୍, ଏଇଟା ନମ୍ବର 1। ସେକେଣ୍ଡ ହେଲା ଅପ୍ଟିମମ୍ ଇନ୍ସୁଲିନ୍ ସିକ୍ରିସନ୍ ଫ୍ରମ୍ ୟୋର୍ ପାନକ୍ରିଆସ୍, ଆପଣଙ୍କର ପାନକ୍ରିଆସ୍ରୁ, ପାନକ୍ରିଆସ୍ର ବିଟା ସେଲ୍ରୁ ଆମର ଇନ୍ସୁଲିନ୍ ସିକ୍ରିସନ୍ ହୁଏ। ଯଦି ଅପ୍ଟିମମ୍ ସିକ୍ରିସନ୍ ହେଉଛି ଏବେ, ମାନେ ଇଭିନ୍ ଆଫ୍ଟର 6 ଅଫ୍ ଟାଇପ୍ 2 ଡାଇବେଟିସ୍, ତ ତାକୁ କେମିତି ଜାଣିବା? ତା ପାଇଁ ଗୋଟେ ଟେଷ୍ଟ ଅଛି, ସି ପେପ୍ଟାଇଡ୍ ବ୍ଲଡ୍ର ଟେଷ୍ଟ ଅଛି ଏଇଟା, ଏଇଟା ଫାଷ୍ଟିଂରେ ବି କରାଯାଏ ଆଉ ଷ୍ଟିମୁଲେଟେଡ୍ ସି ପେପ୍ଟାଇଡ୍ ବି କୁହାଯାଏ। ତ ସି ପେପ୍ଟାଇଡ୍ ଯଦି ଅପ୍ଟିମମ୍ ଅଛି, ତା ମାନେ ହେଲା ଆପଣଙ୍କର ପାନକ୍ରିଆସ୍ରୁ ଏବେ ଅପ୍ଟିମମ୍ ଇନ୍ସୁଲିନ୍ ସିକ୍ରିସନ୍ ହେଉଛି, ଏଇଟା ହେଲା ସେକେଣ୍ଡ କ୍ରାଇଟେରିଆ। 3 ହେଲା ନୋ କୋମର୍ବିଡିଟିସ୍, ଡାଇବେଟିସ୍ ଛାଡ଼ିକି ଅଲଗା କିଛି ଡିଜିଜ୍ ଥିବା କଥା ନୁହଁ, ଅଲଗା ଯଦି ଡିଜିଜ୍ ଅଛି ତାହେଲେ ସେଇଟା ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ନୁହଁ। ଆଉ 4 ହେଲା ନୋ କମ୍ପ୍ଲିକେସନ୍ସ ଅଫ୍ ଡାଇବେଟିସ୍, ଡାଇବେଟିସ୍ ହେଇକି ଟାଇପ୍ 2 ଡାଇବେଟିସ୍ କମ୍ପ୍ଲିକେସନ୍ସ ହେଇନଥିବା କଥା। ଯଦି ହେଇଯାଇଛି କମ୍ପ୍ଲିକେସନ୍ ଅଲରେଡ଼ି, ଦେନ୍ ୟୁ ଆର୍ ନଟ୍ ଏନ୍ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ଫର୍ ରିଭର୍ସାଲ୍ ଅର୍ ରିମିସନ୍ ଅଫ୍ ଟାଇପ୍ 2 ଡାଇବେଟିସ୍। ଯଦି ଆପଣ ଏହି 4 କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଜଣେ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ଫର୍ ଅଣ୍ଡରଗୋଇଂ ଦିସ୍ ହୋଲ୍ ଜର୍ନି ଅଫ୍ ଡାଇବେଟିସ୍ ରିମିସନ୍ ବା ଡାଇବେଟିସ୍ ରିଭର୍ସାଲ୍। ଆଚ୍ଛା, ତ ଏଇଟା ସମସ୍ତଙ୍କର କରାଯାଇପାରିବ, ଟାଇପ୍ 2 ଡାଇବେଟିସ୍ରେ ଖାଲି ଆପ୍ଲିକେବୁଲ୍। ଆଉ ଏଇ 4 କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଏଇଟା ଟ୍ରାଏ କରିବା କଥା, ଆଉ ଡକ୍ଟର ପରାମର୍ଶରେ, ନିଜେ ନିଜେ ଏହିସବୁ ଜିନିଷ ଟ୍ରାଏ କରିବେନି, ଓନ୍ଲି ୱିଥ୍ ଡାଇବେଟୋଲୋଜିଷ୍ଟ, ଡାଇବେଟୋଲୋଜିଷ୍ଟ ବା ଏଣ୍ଡୋକ୍ରାଇନୋଲୋଜିଷ୍ଟର ପରାମର୍ଶରେ ହିଁ ଏହିସବୁ ଜିନିଷ କରିବେ। ଡାଇବେଟିସ୍ ରିମିସନ୍ ମାନେ ହେଲା, ତା'ର ଡେଫିନେସନ୍ ହେଲା ଯେ ଆପଣଙ୍କର ଯଦି ଏଚ୍ ବି ଏ ୱାନ୍ ସି, ଯେଉଁଟାକି 2-3 ମାସର ଆଭରେଜ୍ ବତାଏ, ଏଇଟା ଲେସ୍ ଦେନ୍ 6.5 ଯଦି ଅଛି, ଆଉ ଆପଣ ଯଦି ପୁରା ସବୁ 4 କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଟ୍ୟାବ୍ଲେଟ୍ ଫର୍ ସୁଗର, ଯେଉଁ ଡାଇବେଟିସ୍ ପାଇଁ ଯେଉଁ ମେଡ଼ିସିନ୍ ନେଉଛନ୍ତି, ତାକୁ କମ୍ କରାଯାଇପାରିବ, ତାକୁ ବନ୍ଦ କରାଯାଇପାରିବ। ଯଦି ଆପଣଙ୍କର ଏଚ୍ ବି ୱାନ୍ ସି 6.5 ତଳକୁ ଆସିଲା, ମେଡ଼ିସିନ୍ ବନ୍ଦ କରାହେଇଛି ସୁଗରର,
ଆଉ ୱିଥଆଉଟ୍ ମେଡ଼ିସିନ୍ ଆପଣ 3 ମାସ ପର୍ଯ୍ୟନ୍ତ, 3 ମାସ ପରେ ଆଉ ଥରେ ଚେକ୍ କରିବା ଏଚ୍ ବି ଏ ୱାନ୍ ସି, 3 ମାସ ପରେ ୱିଥଆଉଟ୍ ମେଡ଼ିସିନ୍ ବି ଯଦି 6.5 ତଳକୁ ଆସିଲା ଏଚ୍ ବି ଏ ୱାନ୍ ସି, ତାମାନେ ଏଚ୍ ବି ଏ ୱାନ୍ ସି ବିଲୋ 6.5 ୱିଥଆଉଟ୍ ମେଡ଼ିସିନ୍ ଆଣ୍ଡ ମେଣ୍ଟେନିଂ ଦ୍ୟାଟ୍ ଫର୍ 3 ମନ୍ଥସ୍, ତ ଏଚ୍ ବି ଏ ୱାନ୍ ସି 6.5 ତଳକୁ ରହିଲା, ଆଉ ବିନା ମେଡ଼ିସିନ୍ରେ ଆପଣ 3 ମାସ ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିଲେ ଏଚ୍ ବି ଏ ୱାନ୍ ସି 6.5 ତଳକୁ। ଏହାକୁ କୁହାଯାଏ ରିମିସନ୍ ଅଫ୍ ଟାଇପ୍ 2 ଡାଇବେଟିସ୍। ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ବିଶେଷ ଭାବେ ଯୁବ ସମାଜ ସଶକ୍ତ ହେବା ଦରକାର। ତେବେ ରୋଗ ହେଲେ ତ ସଠିକ୍ ସମୟରେ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି, କିନ୍ତୁ ରୋଗ ନ ହେବା ପାଇଁ ଆମେ ସଚେତନ ହେବା ଦରକାର ଓ ଜଗି ଚଳିବା ଦରକାର। ତ ଯଦି ଆପଣଙ୍କ ଡାଇବେଟିସ୍ ଅଛି, ତ ଫାର୍ଷ୍ଟ ଜିନିଷ ଆପଣ 3ଟା ଜିନିଷ ସବୁଥିରେ ଇମ୍ପ୍ରୁଭମେଣ୍ଟ କରିବେ। ନମ୍ବର ୱାନ୍, ଡକ୍ଟର ପରାମର୍ଶରେ ଆପଣ ଡିସ୍କସ୍ କରିବେ ଆପଣଙ୍କର କରେଣ୍ଟ ସିଚୁଏସନ୍ କ'ଣ ଅଛି। କରେଣ୍ଟ ସିଚୁଏସନ୍ ମାନେ ଏ ବି ସି, ଆପଣଙ୍କର କରେଣ୍ଟ ଏ ଏଚ୍ ବି ଏ ୱାନ୍ ସି, କରେଣ୍ଟ ବ୍ଲଡ୍ ପ୍ରେସର୍, ଆଉ କରେଣ୍ଟ କୋଲେଷ୍ଟ୍ରଲ, ଲିପିଡ୍ ପ୍ରୋଫାଇଲ୍, ବ୍ୟାଡ୍ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସେରାଇଡ୍, କରେଣ୍ଟ ସିଚୁଏସନ୍ କେମିତି ଅଛି, ସେଇ ସିଚୁଏସନ୍ ଅନୁସାରେ ଆପଣଙ୍କ ଡାଇବେଟୋଲୋଜିଷ୍ଟ ଆଉ ତାଙ୍କ ଟିମ୍ ଅଫ୍ ଡାଇବେଟୋଲୋଜିଷ୍ଟ ଆଉ ତାଙ୍କ ଟିମ୍ ଡାଇବେଟିସ୍ କେୟାର ଟିମ୍ କୁହାଯାଏ, ଆପଣଙ୍କର ପାଇଁ ଗୋଟେ ଡାଏଟ୍ ଚାର୍ଟ ବା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟର ଗୋଟେ ପ୍ରୋଗ୍ରାମ ଆପଣଙ୍କୁ କରିକି ବତେଇବେ। ସେଥିରେ ଡାଏଟ୍, ଏକ୍ସରସାଇଜ୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ସ୍ଲିପ୍ ହାଇଜିନ୍, ଏଇ 4ଟା ଜିନିଷ ଥାଏ। ତ ଡାଏଟ୍ରେ ଗୋଟେ ଦିନରେ ଆପଣଙ୍କୁ ମନେକର 1800 କିଲୋ କ୍ୟାଲୋରି ଦରକାର, ସେ 1800 କିଲୋ କ୍ୟାଲୋରି ବାଲାନ୍ସ ଡାଏଟ୍ ହୋଇଥିବା କଥା, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ କମ୍ବିନେସନ୍ ସବୁ ଦରକାର। ସେକେଣ୍ଡ ହେଲା ଏକ୍ସରସାଇଜ୍, ଏକ୍ସରସାଇଜ୍ରେ ବହୁତ ଜିନିଷ ଅଛି, ବହୁତ ଫ୍ୟାନ୍ସି ଜିନିଷ ଅଛି, ଜିମ୍ ଯିବା ଏଇଟା କରିବା ବହୁତ ଜିନିଷ ଅଛି, ବଟ୍ ବ୍ରିସ୍କ ୱାକିଂ ଇଜ୍ ଦ କିଙ୍ଗ୍ ଅଫ୍ ଏକ୍ସରସାଇଜ୍। ଆପଣଙ୍କୁ ଗୋଟେ ଦିନରେ ଆପଣ ଫ୍ରି ମୋବାଇଲ୍ରେ ଆପ୍ ଷ୍ଟୋର୍ରୁ ବା ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିବେ ଷ୍ଟେପ୍ କାଉଣ୍ଟର୍, ବା ଯଦି ସ୍ମାର୍ଟ ୱାଚ୍ ଅଛି ବୋଲେ ଆହୁରି ବଢ଼ିଆ କଥା। ପର୍ ଡେ 7K-8K, 7000-8000 ଷ୍ଟେପ୍ସ ଆପଣ ଚାଲିବେ, କୌଣସି ଟାଇମ୍ରେ ଚାଲନ୍ତୁ। ଆପଣଙ୍କୁ ସେ ମର୍ଣ୍ଣିଂ ୱାକ୍ କଲେ ଭଲ କି ଇଭିନିଂ ୱାକ୍, ଏମିତି କିଛି ନାହିଁ, 24 ଘଣ୍ଟାରେ ଆପଣଙ୍କୁ 7000-8000 ଷ୍ଟେପ୍ସ ଚାଲିବା ଦରକାର। ଏଇଟା ହେଲା ଏକ୍ସରସାଇଜ୍ ପାର୍ଟ। 3 ନମ୍ବର ହେଲା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଷ୍ଟ୍ରେସ୍ ପାର୍ଟ ଅଫ୍ ଲାଇଫ୍, ଏଇଟା ଜିରୋ କେବେ ହେବନି, ବଟ୍ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଆମେ ଷ୍ଟ୍ରେସ୍କୁ କେମିତି ମ୍ୟାନେଜ୍ କରିବା, ଇଣ୍ଡିଭିଜୁଆଲ୍ ଲାଇଫ୍, ମ୍ୟୁଜିକ୍ ଶୁଣିପାରିବେ, ପ୍ରାଣାୟାମ କରିପାରିବେ, ଯୋଗ କରିପାରିବେ, ଏସବୁ ହେଲା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଟେକ୍ନିକ୍। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଏଇ ଭିତରେ କରିବେ। ଆଉ ଲାଷ୍ଟ ହେଲା ସ୍ଲିପ୍ ହାଇଜିନ୍, ସ୍ଲିପ୍ କ୍ୱାଲିଟି ଆଣ୍ଡ୍ ସ୍ଲିପ୍ କ୍ୱାଣ୍ଟିଟି। 7-8 ଆୱାର୍ସ ହେଲା କ୍ୱାଣ୍ଟିଟି, ଆଉ କ୍ୱାଲିଟି ହେଲା ଅନ୍ଡିଷ୍ଟର୍ବ ସ୍ଲିପ୍। ତ ଡାଏଟ୍, ଏକ୍ସରସାଇଜ୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ସ୍ଲିପ୍ ହାଇଜିନ୍, ଏଇ 4ଟା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ଏଇଟା 90% ଟ୍ରିଟମେଣ୍ଟ ଅଫ୍ ଡାଇବେଟିସ୍, ଅଫ୍ ଟାଇପ୍ 2 ଡାଇବେଟିସ୍। ଏଇଟା ଆପଣଙ୍କ ହାତରେ ଅଛି, ତ ଏଇ ଜିନିଷକୁ ଠିକ୍ସେ ଆପଣ ଧ୍ୟାନ ଦିଅନ୍ତୁ। ଆଉ ତା ସାଙ୍ଗରେ ଆପଣଙ୍କ କରେଣ୍ଟ ସିଚୁଏସନ୍ ଅନୁସାରେ ଖାଲି ସୁଗର ନୁହଁ, ଏ ବି ସି, ସୁଗର, ବ୍ଲଡ୍ ପ୍ରେସର, ବ୍ଲଡ୍ କୋଲେଷ୍ଟ୍ରଲ, ରକ୍ତ ଶର୍କରା, ରକ୍ତ ସ୍ନେହସା, ରକ୍ତଚାପ, ଏଇ 3ଟାକୁ ଆମେ ଯଦି ମ୍ୟାନେଜ୍ କରିବା ତାହେଲେ ଆମେ ଡାଇବେଟିସ୍ର କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିପାରିବା। ତ ଅଲ୍ଟିମେଟ୍ ଗୋଲ୍ ଅଫ୍ ଡାଇବେଟିସ୍ ଟ୍ରିଟମେଣ୍ଟ ଇଜ୍ ଟୁ ପ୍ରିଭେଣ୍ଟ ଦ କମ୍ପ୍ଲିକେସନ୍ସ ଅଫ୍ ଡାଇବେଟିସ୍। ତ ସବୁ ଯାହାକୁ ବି ଟାଇପ୍ 2 ଡାଇବେଟିସ୍ ଅଛି, ମୋର ଗୋଟେ ଜିନିଷ ଆପଣଙ୍କୁ ଅନୁରୋଧ ଯେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ପ୍ଲସ୍ ମେଡ଼ିକେସନ୍ ପ୍ଲସ୍ ମେଡ଼ିକେସନ୍ ଏଡ଼ିଅରେନ୍ସ ଆଣ୍ଡ ଡାଇବେଟୋଲୋଜିଷ୍ଟ କନ୍ସଲଟେସନ୍ ଆଟ୍ ରେଗୁଲାର ଇଣ୍ଟରଭାଲ, ଏଇ ଜିନିଷ ଆପଣଙ୍କର ମ୍ୟାନେଜ୍ କରନ୍ତୁ, ଏଇ ଜିନିଷ ଆପଣଙ୍କୁ ଧ୍ୟାନ ଦିଅନ୍ତୁ। ଆଉ ଅଲ୍ଟିମେଟ୍ ଗୋଲ୍ ହେଲା କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା। ତ ମୋର ଗୋଟେ ମେସେଜ୍ ଯେ ଆମର କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା ଆମର ମୁଖ୍ୟ ଲକ୍ଷ୍ୟ। ତ ଏଇଟା ପାଇଁ ଆମକୁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ପ୍ଲସ୍ ମେଡ଼ିକେସନ୍ ପ୍ଲସ୍ ମେଡ଼ିକେସନ୍ ଏଡ଼ିଅରେନ୍ସ ଆଣ୍ଡ ଡାଇବେଟୋଲୋଜିଷ୍ଟ କନ୍ସଲଟେସନ୍ ଆଟ୍ ରେଗୁଲାର ଇଣ୍ଟରଭାଲ, ଏଇ ଉପରେ ଧ୍ୟାନ ଦିଅନ୍ତୁ। ଡାଇବେଟିସ୍କୁ କଣ୍ଟ୍ରୋଲ୍ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣମାନଙ୍କ ପାଇଁ ସହାୟକ ହେବ ନିଶ୍ଚୟ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।